ରିଇସି ରବିବାର ଦିନ ରାଇକିଆ ବାହାରଣ୍ଡେ ସାଧାରଣ ସଭା ଅନୁଷ୍ଠିତ ଆଜାନେ ରାଇକିଆ ତରୁ 50 ବୁଦ୍ଧିଜୀବୀଙ୍କା ଉପସ୍ଥିତ ମାସେରୁ ଏବଂ ଶ୍ରୀ ସତ୍ୟବାନ ପାତ୍ର ସଭାପତି ତୋଡ଼େକା ଅନୁଷ୍ଠିତ ଏହି ବୈଠକ ତାନି ପ୍ରମୁଖ ଭାବେ ରାଇକିଆ ଅଞ୍ଚଳ ନେଇ ଏନ୍ଏସି ଗଠନ ଗିବା ଦେଖି ଆଲୋଚନା ଗିବା ଆଜସେ ପ୍ରସ୍ତାବ ସମର୍ଥନ ଏବଂ ସର୍ବସମ୍ମତି ତାନି ସାମୂହିକ ବିକାଶ ଗିବା ଦେଖି ଏନ୍ଏସି ଗଠନ ଗିବା ଦେଖି ନିର୍ଦ୍ଧାରଣ ଗ୍ରହଣ ଗିବା ଆଜସେ ଏନ୍ଏସି ଗଠନ ପଦକ୍ଷେପ ନେଇ ତ୍ୱରାନ୍ୱିତ ଜ୍ଞାନ କାର୍ଯ୍ୟକାରୀ କିବା ଦେଖି ଏବଂ ଆବଶ୍ୟକୀୟ ଆନୁଷଙ୍ଗିକ ଗୁଲେ ବିଷୟ ଡେକା ବିକାଶ ନେଇ ଲକ୍ଷ୍ୟ ଜ୍ଞାନ ସର୍ବସହମତି ଡେକା ରାଇକିଆ କ୍ରିୟାନୁଷ୍ଠାନ କମିଟି ଗଠନ ଆଜାନେ ରାଇକିଆ ଡେକା ନୃସିଂହ ଚରଣ ଦାସ ରିପୋର୍ଟ ରିପୋର୍ଟର୍ସ ଅପଡେଟ୍।